ଭୋଟ ପାଇଁ ଘୋଷଣା ସର୍ବସ୍ୱ ସାଜିଥିଲା ପୂର୍ବତନ ବିଜେଡି ସରକାର। ନିର୍ବାଚନ ବୈତରଣୀ ପାର ହେବା ଲାଗି ରାଜକୋଷକୁ ଖୋଳ କରିଥିଲା ବିଜେଡି। ବିଧାନସଭାରେ ମୁଖ୍ୟମନ୍ତ୍ରୀଙ୍କ ଉତ୍ତର ଖୋଲିଲା ନବୀନ ପଟ୍ଟନାୟକଙ୍କ ଗୁମର। ନିର୍ବାଚନ ଜିତିବା ପାଇଁ ନବୀନଙ୍କ ଟିମ୍ ଷଡ଼ଯନ୍ତ୍ରପୂର୍ଣ୍ଣ ଭାବେ ବର୍ଷକରେ ଆଣିଥିଲେ 140 ଯୋଜନା। ବଡ଼ ପ୍ରଚାରରେ ଖର୍ଚ୍ଚ ହୋଇଥିଲା ରାଜ୍ୟ ରାଜକୋଷର ବଡ଼ ଅଂଶଧନ। ଲାଭ ପାଇନଥିଲେ ଲୋକେ, ପୋଷା ହୋଇଥିଲେ ଦଳୀୟ କର୍ମୀ ଓ ନେତା। ନବୀନ ସରକାରରେ ହଜାରେ ଟଙ୍କାରେ ବି ବନୁଥିଲା ଯୋଜନା। ବର୍ଷକ ମଧ୍ୟରେ ବିଜେଡି ସରକାର ଆଣିଥିଲା 140 ଯୋଜନା, ତାହା ବି ଠିକ 2024 ସାଧାରଣ ନିର୍ବାଚନର ଅବ୍ୟବହିତ ପୂର୍ବରୁ। ବିଧାନସଭାରେ ବିଜେପି ବିଧାୟକ ଅମର ନାୟକଙ୍କ ଲିଖିତ ପ୍ରଶ୍ନରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଉତ୍ତର ନବୀନ ପଟ୍ଟନାୟକଙ୍କ ଫୋଲ ଖୋଲି ଦେଇଛି। ମୁଖ୍ୟମନ୍ତ୍ରୀଙ୍କ ଉତ୍ତର କହୁଛି 2024 ନିର୍ବାଚନ ପୂର୍ବରୁ ତତ୍କାଳୀନ ନବୀନ ସରକାର ଗୋଟିଏ ବର୍ଷରେ ଆଣିଥିଲେ 140 ଯୋଜନା, ଏପରିକି ବିନା ବଜେଟ୍ ବ୍ୟୟ ବରାଦରେ ଆରମ୍ଭ କରାଯାଇଥିଲା ଅନେକ ଯୋଜନା। ଅନେକ ଯୋଜନା କେବଳ ଘୋଷଣାରେ ସୀମିତ ରହିଯାଇଛି, ଯେମିତି ଶକ୍ତି ସଦନ, ଶକ୍ତି ନିବାସ, ମହିଳା ସଶକ୍ତିକରଣ ପାଇଁ ରାଜ୍ୟ ହବ ପାଳନ, ନାରୀ ଅଦାଲତ ଭଳି ଯୋଜନା କେବଳ ଘୋଷଣାରେ ସୀମିତ ରହିଥିଲା। ନବୀନ ସରକାରରେ ହଜାରେ ଟଙ୍କାରେ ବି ବନୁଥିଲା ଯୋଜନା। ବହୁଚର୍ଚ୍ଚିତ ଆମ ଓଡ଼ିଶା ନବୀନ ଓଡ଼ିଶାରେ କୌଣସି ବ୍ୟୟ ବରାଦ ନ କରି ଆରମ୍ଭ କରାଯାଇଥିଲା ବୋଲି କହୁଛି ମୁଖ୍ୟମନ୍ତ୍ରୀଙ୍କ ଉତ୍ତର। ଓଡ଼ିଶାରେ ନବୀନ ସରକାର ଯୋଉ ଥିଲେ ଯୋଜନାକୁ କପି କରିବା ତାଙ୍କର ଗୋଟେ ଅଭ୍ୟାସଗତ ଥିଲା। ଓଡ଼ିଶା ସମର ଶିକ୍ଷାର୍ଥୀ ବାହିନୀ କରିଥିଲେ, ସେଥିରେ 1000 ଟଙ୍କା ମାତ୍ର ଦେଇଥିଲେ ବଜେଟ୍କୁ ବଞ୍ଚାଇବା ପାଇଁ। 140 ଯୋଜନା ଘୋଷଣା ହୋଇଛି, ଅନେକ ଯୋଜନାର ନା ଗନ୍ଧ କେବଳ କାଗଜପତ୍ରରେ ଅଛି, ଯୋଜନାର ନା ଅର୍ଥ ଅଛି, ନା ବ୍ୟବହାର କିଛି କରିଛନ୍ତି। କେବଳ ଯୋଜନା ଗୁଡ଼ିକୁ କରି ବିଭିନ୍ନ ବର୍ଗକୁ ସନ୍ତୁଷ୍ଟ କରିବା ପାଇଁ ନିର୍ବାଚନରେ ବ୍ୟବସ୍ଥା କରାଯାଇଥିଲା, ଆଜି ସେ ଉତ୍ତରରୁ ଧରା ପଡ଼ିଯାଇଛି। ଶେଷ ନିର୍ବାଚନ ଆସିବା ସମୟରେ ସେମାନେ ତାଙ୍କ ମୁଣ୍ଡ ଆଉ କିଛି କାମ କଲା ନାହିଁ, ଯାହାଫଳରେ ଏକକାଳୀନ 140 ଯୋଜନା ସେ ତିଆରି କରିଦେଲେ। ସେ ଯୋଜନା ସେ ପଚାରିଲେ ମଧ୍ୟ ସେ ଜାଣିନଥିବେ କୋଉ ଯୋଜନା କୋଉଥିପାଇଁ କରିଥିଲେ ଆଉ ଲୋକ କ'ଣ କ'ଣ ଉପକୃତ ହୋଇପାରିବେ, ସେ ଉପରେ ତାଙ୍କର କୌଣସି ପ୍ରକାର ଦୂରଦୃଷ୍ଟି ନଥିଲା, ଯାହାଫଳରେ ଆଜି ସବୁ ବାଟମାରଣା ହୋଇଯାଇଛି। ମୋ ଓଡ଼ିଶା ନବୀନ ଓଡ଼ିଶା କଥା କୁହେ, ପ୍ରତ୍ୟେକ ପଞ୍ଚାୟତରେ 50 ଲକ୍ଷ ଲେଖେଁ ନବୀନ ସରକାର ଲାଗୁ କଲେ। ଆଜି ସେ 50 ଲକ୍ଷ ଟଙ୍କାର କାମ ଅତି ନିମ୍ନମାନର ହୋଇଛି, କେଉଁ କେଉଁ ଜାଗାରେ ଆରମ୍ଭ ମଧ୍ୟ ହୋଇନାହିଁ। ସାଧାରଣ ଲୋକଙ୍କର ସୁବିଧା ପାଇଁ, ସାଧାରଣ ଲୋକଙ୍କର ଯାହା ଆବଶ୍ୟକତା ସେ ଆବଶ୍ୟକତା ପୂରଣ କରିବା ପାଇଁ ସରକାର ଯାହା ଅନୁଭବ କରିଥିଲେ ସେ ଯୋଜନା କରାହେଇଥିଲା। ସେ ଯୋଜନାକୁ ଏବେ ସେଇ ଯୋଜନା ନାଁ ବଦଳେଇକି ବିଜେପି ସରକାର ବିଭିନ୍ନ ଯୋଜନା କରିଛନ୍ତି, ତାହେଲେ ତାଙ୍କର କ'ଣ ଉଦ୍ଦେଶ୍ୟ, ତାଙ୍କର କୋଉ ଉଦ୍ଦେଶ୍ୟରେ ସେ ଯୋଜନା କରୁଛନ୍ତି? ସାଧାରଣ ଲୋକଙ୍କ ପାଇଁ ଯାହା ଆବଶ୍ୟକ ବିଜେଡି ସରକାର ଯେତେବେଳେ ମାନଙ୍କର ମୁଖ୍ୟମନ୍ତ୍ରୀ ଅନୁଭବ କରିଥିଲେ, ନବୀନ ପଟ୍ଟନାୟକ ଅନୁଭବ କରିଥିଲେ ଯେଉଁ ଯୋଜନା ଲୋକଙ୍କ ପାଇଁ ଆବଶ୍ୟକ ସେ ଯୋଜନା କରାଯାଇଥିଲା। 2023-24 ବର୍ଷ ଅଥବା ନିର୍ବାଚନୀ ବର୍ଷ କେବଳ ନୁହେଁ, 2018-2019 ମଧ୍ୟ ନିର୍ବାଚନ ପାଇଁ ଆମ ଗାଁ ଆମ ବିକାଶ, କାଳିଆ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ, ବିଜୁ ଯୁବ ବାହିନୀ ଭଳି ଅନେକ ଯୋଜନା ଆଣିଥିଲେ, ଯେଉଁଥିରୁ ନିର୍ବାଚନ ପରେ ବିଜୁ ଯୁବ ବାହିନୀ ଓ ଆମ ଗାଁ ଆମ ବିକାଶକୁ ବନ୍ଦ କରି ଦିଆଯାଇଥିଲା। କାଳିଆ ଟଙ୍କାକୁ 10,000 ଟଙ୍କାରୁ 4,000 ଟଙ୍କାକୁ କମାଇ ଦିଆଯାଇଥିଲା, ଯେଉଁଥିପାଇଁ 2023-24 ନିର୍ବାଚନ ବର୍ଷରେ 140 ଯୋଜନା କୌଣସି କାମ ଦେଲାନି। 24 ବର୍ଷର ବିଜେଡି ସରକାରକୁ ଲୋକେ ଗାଦିଚ୍ୟୁତ କରିଦେଲେ ବୋଲି ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନ ପ୍ରଦୀପଙ୍କ ସହ ପ୍ରଦୀପ୍ତ ମହାପାତ୍ର ଏବଂ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।